ଯେନ୍ ଆଜ୍ଞା ମାନେ ସିଏମ୍ କିଷାନ ପଇସା ପାଉଛନ୍ କିମ୍ବା ଆପଣ ଯଦି ସିଏମ୍ କିଷାନ ଆବେଦନ କରିଛନ୍, ତେବେ ତାହେଲେ ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବା ଜରୁରୀ ଏ। କାଁ ଯେ ବୋଲେ ଦେଖନ୍, ଆପଣ ଇ ଭିଡ଼ିଓ ଯଦି ନେଇ ଦେଖବେ, ଆପଣମାନେ ଇ ଜାଗାରେ ହଇରାଣ ହେବେ ଆଜ୍ଞା। ମୋର୍ କାମ ହେଲା ମୁଇଁ ଆପଣକେ ସଚେତନ କରବାଟା ଆଉ ଯାହା ବି ନିୟମ କାନୁନ ଆସୁଛେ, ସେ ସବୁ ନିୟମ ବିଷୟରେ ମୁଇଁ ଆପଣକେ ଜଣାବାଟା ଆଜ୍ଞା। କାଁ ଯେ ନା ମୁଇଁ ଜଣେ ଚାଷୀ ଘରର ପିଲା ଏ, ତ ସେଥିଲାଗି ସବୁବେଳେ ଚାହେଁସି ମୁଇଁ ଚାଷୀମାନକେ କେନ୍ତା ଅପଡେଟ୍ ଦେଇଁ ବୋଲିକରି। ଆଉ ଯେତେ ଦିନୁ ଚ୍ୟାନେଲଟା ବି ଆରମ୍ଭ କଲି, ସେଦିନୁ ମୁଇଁ ଚାଷୀମାନଙ୍କର ଉପରେ ସବୁବେଳେ ଭିଡ଼ିଓଟା ମୁଇଁ ପ୍ରୋଭାଇଡ଼ କରି ଆସେ ଆଜ୍ଞା। ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଠାନୁ ଆରମ୍ଭ କରିକରି ଏନ୍ତାକି ଚାଷୀମାନଙ୍କର ଯେତେ ବି ସୁବିଧା ସରକାର ତରଫରୁ ଆସୁଛେ, ସେସବୁ ବିଷୟରେ ଆମେ ଭିଡ଼ିଓଟା ପ୍ରଚାର କରୁଛୁଁ। ଖାସ୍ କରି ଦେଖନ୍, ଯେତେ ବି ଆମର ଓଡ଼ିଶାରେ ଚାଷୀ ଭାଇମାନେ ଅଛନ୍, ସମସ୍ତେ ନିହାତି ଭାବରେ ଯେନ୍ମାନଙ୍କର ନାଁରେ ଜମିବାଡ଼ି ଅଛେ, ସେ ଭାଇ ଚାଷୀ ଭାଇ ଆଜ୍ଞାମାନେ କାଇଁ କରିଛନ୍ ନା ସିଏମ୍ କିଷାନ ଯୋଜନାଟା ଆବେଦନ କରିଛନ୍। ଗଲା ଏପ୍ରିଲ 30 ତାରିଖ ଦିନ ବି ଆମର ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ମାଧ୍ୟମରେ 2-2 ହଜାର ଟଙ୍କା ଲେଖା ସେଣ୍ଟ୍ରାଲ ରାଜ୍ୟ ସରକାର ଆପଣକେ ଆପଣଙ୍କର ଆକାଉଣ୍ଟରେ ଡିବିଟି ମାଧ୍ୟମରେ ପ୍ରଦାନ କଲେ। ଆଉ ସେ ଭିତରୁ ଦେଖନ୍, ଯେତେବେଲେ ସରକାର ନୂଆଟା ସିଏମ୍ କିଷାନଟା ଲଞ୍ଚ କଲେ, ମାନେ କାଲିଆ ଯୋଜନାରୁ ସିଏମ୍ କିଷାନକେ କନଭର୍ଟ କଲେ, ସେ ଟାଇମ୍ରେ ଆପଣକେ କୁହାଗଲା ଯେ ଆପଣମାନେ ସିଏମ୍ କିଷାନ ଆବେଦନ କଲା ପରେ ଆପଣକେ ପିଏମ୍ କିଷାନ ଯୋଜନା ଲାଗି କିଛି ଆବେଦନ କରବାକେ ନାଇଁ ପଡ଼େ ବୋଲି କହିଲେ। କିନ୍ତୁ ବର୍ତ୍ତମାନ ଯେନ୍ ଅପଡେଟଟା ଆଇଛେ, ଯେତ୍କି ବି ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା କରିଛନ୍, ସମସ୍ତ ଚାଷୀ ଭାଇମାନେ ନିହାତି ଭାବରେ ଆବେଦନ କରବାକେ ପଡ଼ବା ଆଜ୍ଞା। ଇ କଥାଟା ଆମେ ନାଇଁ କହିବା, ଯେନ୍ଟାକି କଲ୍ ସେଣ୍ଟର ବାଲା ଆଜ୍ଞା ମାନକେ ଆମେ ପଚରାଇଥିଲୁ। ଆମ ସରକାର ତରଫରୁ ଯେନ୍ କଲ୍ ସେଣ୍ଟର ଅଛେ, ସେ କଲ୍ ସେଣ୍ଟରକୁ ଆମେ ପଚରାଲା ପରେ ସେମାନେ ଏଇ କଥା କହୁଛନ୍। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖନ୍, ତାପରେ ଆପଣଙ୍କର ସୁଚିନ୍ତ ମତାମତ ନିହାତି ଆପଣମାନେ ଜଣାବେ। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଥିବେ ଆଜ୍ଞା। କାଁ ଯେ ଚାଷୀମାନଙ୍କର ରିଲେଟେଡ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆପଣ ଘରେ ବସିକି ପାଇପାରିବେ ଆଜ୍ଞା। ସରକାର କାଇଁ କଲେ ନା ଯେତେବେଳେ ଦେଖମୁ ବୋଲେ ପହଲା ଗୋଟେ ଆମର ପଶ୍ଚିମ ଓଡ଼ିଶା ଭାଷାରେ ଗୋଟେ ନାଇଁ କହିସନ୍ କେ, "ମତେ ଧରେଇ ଦେଲ ଧନ ରସ ଦେଶୀ ଗିଲାସ" ବୋଲସନ୍। "ରସବତୀ ବିଲାସ, ମତେ ଧରେଇ ଦେଲ ଧନ ତମେ ଦେଶୀ ଗିଲାସ।" ଠିକ୍ ସେଭଳିଆ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କଲେ ନା ଗୋଟେ ଶକ୍ତିର ପ୍ରୟାସ କରିଥିଲେ ଯେ ସିଏମ୍ କିଷାନରୁ ପିଏମ୍ କିଷାନ ଯୋଜନା ଆମେ କନଭର୍ଟ କରମୁ ବୋଲିକରି। କିନ୍ତୁ ସେ କାମଟା ଏବେ ବର୍ତ୍ତମାନ ଲାଗି କିଛି କିଛି ସର୍ଭର ଇସ୍ୟୁ କିମ୍ବା କୌଣସି କାରଣ ବି ଥାଇପାରେ, ତ ସେଥିଲାଗି ପିଏମ୍ କିଷାନ ଯୋଜନାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କଟା ନାଇଁ କରିପାରି। ତ ସେଥିଲାଗି ସରକାର ଏବେ ଚାହୁଁଛନ୍, ଯେତ୍କି ବି ଆମର ଓଡ଼ିଶାରେ ଚାଷୀ ଭାଇମାନେ ଅଛନ୍, ସମସ୍ତେ ନିହାତି ଭାବରେ ସିଏମ୍ କିଷାନ ଯଦି ପଇସା ପାଉଛନ୍ ବୋଲେ ପିଏମ୍ କିଷାନ ଆବେଦନ କରବା ଲାଗି ଆପଣকে କୁହାଯାଉଛି ଆଜ୍ଞା। ଆଉ ପିଏମ୍ କିଷାନ ଆବେଦନ କରବା ଲାଗି ହେଲେ ଆପଣକେ ଫାର୍ମର ରେଜିଷ୍ଟ୍ରି ନିହାତି ଥିବା କଥା। ଯାହାର ନାଁରେ ଜମିବାଡ଼ି ଅଛେ, ସେ କେବଳ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରବା, ନେହେଲେ ଏଇ ଜାଗାରେ ଟୋଟାଲ ବେନିଫିଟ୍ ନେଇ ପାଇପାରେ। କାଁ ଯେ ପିଏମ୍ କିଷାନ ଯେତେବେଳେ ଆପଣମାନେ ଆବେଦନ କରୁଛନ୍, ସେ ସମୟରେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରି ବାଧ୍ୟତାମୂଳକ। ବିନା ଫାର୍ମର ରେଜିଷ୍ଟ୍ରିରେ ଆପଣମାନେ ଟୋଟାଲ ଆବେଦନ ବି ନେଇ କରିପାରନ୍। ଯଦି କହେ ବୋଲେ ତାର ଆବେଦନ ଭିଡ଼ିଓ ବି ମୁଇଁ ବନେଇଦେମି, ଯେନ୍ଟାକି ଅତି ସୁନ୍ଦର ଭାବରେ ଜାଣିପାରବେ। ଆଗରୁ ବି ମୁଇଁ ବନେଇଛେଁ, ଯେନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରବେ କିମ୍ବା ଆମର ଏଇ ଭିଡ଼ିଓ ତାର ତଲେ ଲିଙ୍କ୍ ବି ମୁଇଁ ଦେଇ ଦେଇଛେଁ, ଆପଣମାନେ ଯାଇକରି ଭିଡ଼ିଓ ବି ଦେଖିପାରବେ। ତ ଆସନ୍ ଆଜ୍ଞା ମାନେ, କାଣା କଲ୍ ରେକର୍ଡ଼ିଂ କଲା ପରେ ଆଜ୍ଞା ମାନେ କାଣା କହୁଛନ୍, ସମ୍ପୂର୍ଣ୍ଣ ଡିଟେଲଟା ଆପଣମାନେ ବୁଝି ନିଅନ୍ ଆଉ ଶୁଣି ନିଅନ୍ ଆଜ୍ଞା। କାଲି ପିଏମ୍ କିଷାନ ନେଇ ପଡ଼ି, ତ ସେଥିଲାଗି ଏଇଟା ଫୋନ୍ କରାହେଇଛି। ପଇସା ଆସିନି? ନାଇଁ, ପଇସା ନାଇଁ ଆସବା। ଆମ ଆଗରୁ ଯାହାକି ଆମେ 30 ନମ୍ବର 30 ତାରିଖ ଦିନ, ଏପ୍ରିଲ 30 ତାରିଖ ଦିନ ପଇସା ପାଇଗଲେ, ଯେନ୍ଟା ଆପ୍ଲାଏ କରାହେଇଛି। ଷ୍ଟାଟସ୍ ଚେକ୍ କରିଛନ୍ତି? ହଁ, ଷ୍ଟାଟସ୍ ଚେକ୍ କରିଛି। କ'ଣ ହେଇଛି ନା ଦେଖନ୍ତୁ, ସରକାର ଯେତେବେଳେ ଘୋଷଣା କଲେ ଆମର ନୂଆଖାଇରେ, ନୂଆଖାଇରେ ଘୋଷଣା କଲେ, ଯେଉଁମାନେ ପିଏମ୍ କିଷାନ ପାଇବେ, ସିଏମ୍ କିଷାନ ପାଇବେ, ସେମାନଙ୍କୁ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ମୁଁ ଯେତେ ଲୋକଙ୍କର ଆବେଦନ କରିଥିଲି, ମିନିମମ୍ ନହେଲେ 50ରୁ 100 ଖଣ୍ଡେ ଆବେଦନ କରିଥିଲି। ତାଙ୍କର 30 ତାରିଖ ଦିନ, ଏପ୍ରିଲ 30 ତାରିଖ ଦିନ ଯେଉଁ ଅକ୍ଷୟ ତୃତୀୟା ଥିଲା, ସେଦିନ ସେମାନେ 2000 ଟଙ୍କା ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପାଇଗଲେ ସିଏମ୍ କିଷାନରେ। ଆଉ ସରକାର କହିଥିଲେ ନା ସିଏମ୍ କିଷାନ ଆପ୍ଲାଏ କଲା ପରେ ଆପଣଙ୍କୁ ପିଏମ୍ କିଷାନ କରିବାକୁ ପଡ଼ିବନି। ତ ଏଥର ଆମେ ଏଥର କାହିଁକି ପଇସାଟା ଆସିଲାନି କି? ସାର୍, ଆଗରୁ ଯେଉଁ ସୂଚନା ରହିଥିଲା କି ସିଏମ୍ କିଷାନ ଆପ୍ଲାଏ କଲେ ପିଏମ୍ କିଷାନକୁ ଅଟୋମେଟିକ୍ ଡାଟା ଫେଚ୍ ହେଇଯାଉଛି, ହଁ ହଁ ତ ସେଥିପାଇଁ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବନି। କିନ୍ତୁ ଏବେ ସୂଚନା ଅନୁଯାୟୀ ଡାଟା ଫେଚ୍ ହେଇନି। ଯେଉଁମାନେ ବି ପିଏମ୍ କିଷାନକୁ ପିଏମ୍ କିଷାନ ଆପ୍ଲାଏ ଆଉଥରେ ନୂଆ କରିବାକୁ ପଡ଼ିବ। ଯଦି କାହାର ପଇସା ଆସୁନି, କିଛି ଅସୁବିଧା ରହିଛି, ପିଏମ୍ କିଷାନ ତାଙ୍କୁ ନୂଆ ଆପ୍ଲାଏ କରିବାକୁ ପଡ଼ିବ। କାହାର ଦେଖନ୍ତୁ, ମାନେ କହିବା କଥା ହେଲା, ଆଗରୁ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଆମେ ଆପଣଙ୍କୁ କିଛି ଆପ୍ଲାଏ କରିପାରିବନି, ଖାଲି ସିଏମ୍ କିଷାନ ଆପ୍ଲାଏ କରିଦେଲେ ବାସ୍ ହେଇଗଲା, ଆପଣ ଜଣେ ଚାଷୀ ସେବେ ତାହେଲେ ପାଇବେ। ଆଜ୍ଞା ସାର୍। ତ ସେ ଜାଗାରେ ଜଣେ ଚାଷୀ ଏବେ ଆବେଦନ କରିବାକୁ ପଡ଼ିବ କି? ଆଜ୍ଞା ସାର୍, ଯେହେତୁ ଆଗରୁ ସୂଚନା ରହିଥିଲା କି ସିଏମ୍ କିଷାନ ଆପ୍ଲାଏ କଲେ ପିଏମ୍ କିଷାନ ଆପ୍ଲାଏ କରିବାର ଆବଶ୍ୟକ ନାହିଁ, ଡାଟା ଫେଚ୍ ହେଇଯାଉଛି ଅଟୋମେଟିକ୍। କିନ୍ତୁ ଏବେ ସୂଚନା ଅନୁଯାୟୀ ଏବେ ଡାଟା ଫେଚ୍ ହେଇନି, ପିଏମ୍ କିଷାନ ନୂଆ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ଯେତେ ବି ଯେଉଁମାନେ 30 ତାରିଖ, ଏପ୍ରିଲ 30ରେ ପାଇଥିଲେ, ସେମାନଙ୍କୁ ନୂଆ ଆପ୍ଲାଏ କରିବାକୁ ପଡ଼ିବ? ଆଜ୍ଞା ସାର୍। ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ଯେଉଁ କହିଲେ ନିୟମଟା, ହେଲେ ବିନା ଫାର୍ମର ରେଜିଷ୍ଟ୍ରି ଆଇଡ଼ିରେ ତ କିଛି କରିହେବନି ସେଟା ଆପ୍ଲାଏ? ସାର୍, ଫାର୍ମର ଆଇଡି ମାନେ? ଫାର୍ମର ରେଜିଷ୍ଟ୍ରି, ଯୋଉ ଫାର୍ମର ରେଜିଷ୍ଟ୍ରି ଯୋଉଟା ଚାଲିଛି। ଫାର୍ମର ରେଜିଷ୍ଟ୍ରି? ହଁ। ଆଜ୍ଞା ସାର୍, 20ତମ କିସ୍ତି ପାଇଁ ତ ଫାର୍ମର ରେଜିଷ୍ଟ୍ରି ବାଧ୍ୟତାମୂଳକ ନଥିଲା, କିନ୍ତୁ 21ତମ କିସ୍ତି ପାଇଁ ଫାର୍ମର ରେଜିଷ୍ଟ୍ରିଟା ବାଧ୍ୟତାମୂଳକ ରହୁଛି। ଆଚ୍ଛା, ଆଉ ଫାର୍ମର ରେଜିଷ୍ଟ୍ରି ନଥିଲେ ତ ମ୍ୟାଡ଼ାମ୍ ଟୋଟାଲ୍ ଜଣେ ଲୋକ ଆବେଦନ କରିପାରିବନି, ସେଇଟା ଗୋଟେ ଟେନସନ୍ ଅଛି। ସାର୍, ଆବେଦନ କରିନିଅନ୍ତୁ, ତାପରେ ଆପଣ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ନିଜେ ଅନଲାଇନ୍ କରୁଛି, ମୁଁ ଆପଣଙ୍କୁ କାହିଁ ମିଛ କହିବି? ମାନେ ମୁଁ ଯେତେ ବି ମୁଁ ଆପ୍ଲାଏ କରିବାକୁ ଯାଉଛି, ସେ ଜାଗାରେ ଫାର୍ମର ରେଜିଷ୍ଟ୍ରି ମାଗୁଛି। ଯଦି ଚ ଜଣେ ଚାଷୀର ଫାର୍ମର ରେଜିଷ୍ଟ୍ରି ଅଛି, ତ ମିନ୍ସ କି ତାର ଆପ୍ଲାଏ ବି ହେଇଯାଉଛି। ଆପ୍ଲାଏ ହେଲା ପରେ କ'ଣ ହେଉଥିଲା ନା ରିଜେକ୍ଟ ହେଇଯାଉଥିଲା। ଏବେ ଆଉ ଗୋଟେ ଟେନସନ୍ ଅଛି ମ୍ୟାଡ଼ାମ୍। ଦେଖନ୍ତୁ, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଟେନସନ୍ ହେଲା, ଯେତେବେଳେ ଫାର୍ମର ଜଣେ ଚାଷୀର ଫାର୍ମର ରେଜିଷ୍ଟ୍ରି ବି ଅଛି, ଆପ୍ଲାଏ କଲା ସମୟରେ କ'ଣ ହେଉଛି, ମନେକର ଯୋଉ ମୋ ବାପାଙ୍କ ନାଁରେ ଜମି ଥିଲା ଆଗ, 1947 ମସିହାରେ ସେମାନେ ମରିଯାଇଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝାଉଛି। ଜଣେ ଲୋକ ମରିଯାଇଛି ବୋଲି ସେ ଜାଗାରେ ଯେତେବେଳେ ଆମେ ଆପ୍ଲାଏ କରୁଛୁ, ମଲା ଲୋକଙ୍କର ଆଧାର କାର୍ଡ଼ ଆଣିକି ଦିଅନ୍ତୁ ବୋଲି କହୁଛୁ ପୋର୍ଟାଲରେ। ତ ଆଧାର କାର୍ଡ଼ କୋଉ ହିସାବରେ ଦେଇପାରିବ ଜଣେ ଲୋକ? ଅନଲାଇନ୍ ବି କିଛି କରିହେବନି। ମାନେ ଫାର୍ମର ରେଜିଷ୍ଟ୍ରିରେ ମାଗୁଛି କି ମରିବା ଲୋକଙ୍କର ଆଧାର କାର୍ଡ଼ ଦେବା ପାଇଁ? ଫାର୍ମର ରେଜିଷ୍ଟ୍ରିରେ ମାଗୁନି, ଆମେ ପିଏମ୍ କିଷାନ ଆପ୍ଲାଏ କଲା ଟାଇମ୍ରେ। ପିଏମ୍ କିଷାନ ଟାଇମ୍ରେ ମାଗୁଛି? ହଁ, ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଅଛି। ସେଇଟା ତାର ପାଇଁ ଗୋଟେ କିଛି ବ୍ୟବସ୍ଥା କଲେ ଲୋକ ଉପକୃତ ହୋଇପାରନ୍ତି। ମାନେ ସାର୍, ଆପଣ ଯେତେବେଳେ ବାପାଙ୍କ ନାଁରେ ଜମି ରହୁଛି, ପୁଅଙ୍କ ନାଁକୁ ଟ୍ରାନ୍ସଫର ହେଉଛି, ସେଇ କେସ୍ରେ ଆପଣ ଯେତେବେଳେ ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ସେଇଟା କେସ୍ରେ ବାପାଙ୍କର ଆଧାର ନମ୍ବର ମାଗୁଛି? ହଁ, ମାନେ ମୋର କହିବା କଥା ହେଲା, ଆକ୍ଚୁଆଲି ମୋ ବାପାଙ୍କର ଜମି ଅଛି, ଉଦାହରଣ ସ୍ୱରୂପ ମୁଁ କହୁଛି ଆପଣଙ୍କୁ, ମୋ ବାପାଙ୍କ ନାଁରେ ଏବେ ଜମି ଅଛି, ତାଙ୍କର ଜମି କରିକି ନହେଲେ ବି 10 ବର୍ଷ 20 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ଯେତେବେଳେ ମାନେ ପିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ତ ଆମେ ଯେତେବେଳେ ପିଏମ୍ କିଷାନ ଆପ୍ଲାଏ କରୁଛୁ, ସେ ସମୟରେ କ'ଣ କହୁଛି ନା ଆଗରୁ ଜମି କାହା ନାଁରେ ଥିଲା? ଆଗରୁ ବାପା ନାଁରେ ଥିଲା, ତାଙ୍କ ବାପା ନାଁରେ, ମାନେ ମୋ ଜେଜେବାପାଙ୍କ ନାଁରେ। ତ ସେ ଜେଜେବାପାଙ୍କର ଆଧାର କାର୍ଡ଼ ଆଣ ବୋଲି କହୁଛି। ତ ଆଧାର କାର୍ଡ଼ କୋଉଠି ଦେବେ? 2013 ମସିହାରେ ବାହାରିଛି ମ୍ୟାଡ଼ାମ୍ ଆଧାର କାର୍ଡ଼ଟା। ତ ଏଥିପାଇଁ କିଛି ଗୋଟେ ସଲ୍ଭ କରାଯାଉ, କାହିଁକି ନା ଆପଣମାନେ ହିଁ ସବୁ କରିପାରିବେ। ସାର୍, ଆମେ କେବଳ ଆପଣଙ୍କୁ ସୂଚନା ଦେଇପାରିବୁ। ନା କି କ'ଣ ହେଉଛି ନା ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଯେହେତୁ ଆମେ ଆମର ଅସୁବିଧାଟା ଆମେ ଆପଣଙ୍କୁ ଜଣେଇବୁ, ଆପଣ କ'ଣ କରିବେ, ସେଟାକୁ ଗୋଟେ କମ୍ପ୍ଲେନ୍ ଦର୍ଜ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇ କିଛି ଗୋଟେ ତାର ଗୋଟେ ବ୍ୟବସ୍ଥା କରିପାରିବେ। ସେଇଟା ହିଁ ମୋର ଉଦ୍ଦେଶ୍ୟ ରହୁଛି, ଆପଣଙ୍କୁ ଜଣେଇବାର ଉଦ୍ଦେଶ୍ୟ, କଲ୍ କରିବାର ଉଦ୍ଦେଶ୍ୟ ହେଉଛି। ଠିକ୍ ଅଛି ଆଜ୍ଞା, ଆମ ଅସୁବିଧା ବିଷୟରେ ଆମେ ଜଣେଇବୁ ଆମ ସିନିୟରଙ୍କୁ। ଆପଣ ଏବେ ଯୋଉଟା କହିଲେ କି ପିଏମ୍ କିଷାନ କଥା ଯୋଉଟା କହୁଛନ୍ତି, ଆପଣ ଆଉଥରେ ଆପ୍ଲାଏ କରିନିଅନ୍ତୁ। ଯେହେତୁ ଡାଟା ଫେଜ୍ ହେଇନି, ଆପଣ ପିଏମ୍ କିଷାନ ଆଉଥରେ ଆପ୍ଲାଏ କରିନିଅନ୍ତୁ। ଆଉ ରିଜେକ୍ଟ ହେଇଯାଉଛି ମ୍ୟାଡ଼ାମ୍, ଜଣେ ଜଣଙ୍କର ରିଜେକ୍ଟ ହେଇଯାଉଛି ନା, ଯେତେ ଆପ୍ଲାଏ କରା ଯେତେ। ସାର୍, ଫାର୍ଷ୍ଟ ଆପଣ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣ ଯଦି କିଛି ଅସୁବିଧା ରହୁଛି, ରିଜେକ୍ଟ ରହିଛି କି ଫେଜ୍ ହେଇନି ଡାଟା, ଆପଣ ସେଇ କେସ୍ରେ ଆଉଥରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି? ଯଦି ରିଜେକ୍ଟ ହେଇଛି, ତାହେଲେ ରିଜନ୍ ଲେଖା ଥିବ କ'ଣ ପାଇଁ ରିଜେକ୍ଟ ହେଇଛି। ନା, ସେ ରିଜନରେ ମୁଁ ଜଣଙ୍କର ଚେକ୍ କରୁଥିଲି, ସେ କହୁଥିଲେ, ସେନେ ରିଜନ୍ ଲେଖା ଥିଲା, ପିଏମ୍ କିଷାନ ସିଏମ୍ କିଷାନ ପାଇଲା ପରେ ହିଁ ଆପଣଙ୍କୁ ମିଳିବ, ପିଏମ୍ କିଷାନ କରାଯିବ ବୋଲି ଇଲିଜିବଲ୍ ଲେଖୁଥାଏ ସେଇଟା ଗୋଟେ। ସିଏମ୍ କିଷାନ ପାଇଲା ପରେ? ପହଲା ସିଏମ୍ କିଷାନ କର, ତାପରେ। ଅପେକ୍ଷା କରନ୍ତୁ, ଯେହେତୁ ନୂଆ ଆପ୍ଲାଏ କରିଥିବେ, ସିଏମ୍ କିଷାନ ପାଇଲା ପରେ ସେ ପିଏମ୍ କିଷାନ ପାଇବେ। ହୁଁ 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 ଧନ୍ୟବାଦ ଶ୍ରୀ ସମୃଦ୍ଧି ହେଲ୍ପଲାଇନ୍। ଆଜ୍ଞା। ଏଇ କେସରେ ଜଣେ ଲୋକ ନିହାତି ଏବେ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ ତେବେ ତାହେଲେ? ଆଜ୍ଞା ସାର୍, ଯେହେତୁ ଡାଟା ଫେଜ୍ ହଉନି, ତ ଆପଣଙ୍କୁ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ। ହଁ, ଏବେ ଚାଷୀ ହଇରାଣରେ ପଡ଼ିଯିବେ ମ୍ୟାଡ଼ାମ୍ ଏଭଳି କେସରେ। ହଉ, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସୁଚିନ୍ତା ମନ ଦେଇଥିବାରୁ।